ଏଇ ଏବେ ଏବେ ପାଆନ୍ତିଆ ଶୀତକୁ ସାଙ୍ଗରେ ନେଇ ଦୀପାବଳି ଆସିଛି। ଲିଚୁ ଲାଇଟ୍କୁ ଗହଣା କରି, ଦୀପ ଆଲୋକର ଜ୍ୟୋତ୍ସ୍ନା ରଙ୍ଗକୁ ଦେହରେ ମାଖି ଦୀପାବଳିର ସନ୍ଧ୍ୟା ନୂଆ ବୋହୂ ଭଳି ସଜେଇ ହେଲାଣି। ଘର କାନ୍ଥ ଆଉ ବାଲକୋନିଙ୍କ ଭିତରେ ଲିଚୁ ମାଳକୁ ନେଇ ଝଗଡ଼ା ହେଲାଣି। ପିଲାଦିନେ ଦୀପାବଳି ଆସିଲେ ଖୁସିରେ କାନ୍ଧ ଆଉ ତଳେ ଲାଗେନି। ଦୀପ କ୍ୟାଣ୍ଡେଲ ପାଇଁ ଯେତିକି ଆଗ୍ରହ ନଥିଲା, ତାଠୁ ବେଶୀ ଆଗ୍ରହ ଥିଲା ସାପ ବାଣ, ଟିକିଲି ବାଣ ଆଉ ଫୁଲଝରିରେ। ପିଲାଦିନେ ଘର ଅଗଣାରେ ନାଲି ମାଟିରେ ବଡ଼ ରଙ୍ଗୋଲି ବନେଇ ସେଥିରେ ପିତୃପୁରୁଷଙ୍କୁ ବଡ଼ ବଡ଼ିଆ ଡାକ ଦିଆଯାଏ। ଦୀପାବଳି ଦିନ ଘରଟା ଯେମିତି ପିଠା ମିଠାରେ ମହକୁଥାଏ। ଘର ଇସାଣରେ ଲାଗି ହୁଏ ଛେନା କଦଳୀ ଚକଟା, ଆଖୁ, ଚକୁଳି, କାକରା, ଆହୁରି କେତେ କ'ଣ। ଏବେ ତ ସେ ସୁନ୍ଦର ଅତୀତ ଆଉ ନାହିଁ। କାହାକୁ ହଷ୍ଟେଲରୁ ଛୁଟି ମିଳୁନି ତ କିଏ ଯାଇ ଘରଠାରୁ କେତେ ଦୂରରେ କାମ କରୁଛି। ଗାଁର ବଡ଼ ବଡ଼ିଆ ଡାକ ଆଉ ତାଳ ଫଟକାର ଶବ୍ଦ ଏ ସହରୀ ଆକାଶ ଛତାରୁ ବା କୋଉଠି ମିଳିବ ଯେ?